ଆମ କଲେଜକୁ କେବଳ ଅବହେଳା ହେଉନି, ଓଡ଼ିଶା ସାରା ସବୁ କଲେଜର ପରିସ୍ଥିତି ସେଇଆ, ତେଣୁ ମ୍ୟାସିଭ୍ ପୋଷ୍ଟିଂ ଦରକାର ବୋଲି ଭାବୁଛି। ଯେହେତୁ ଏଇଟା ଗୋଟେ ଅଟୋନମସ୍ କଲେଜ, ଏହାକୁ ଟିକେ ଅଗ୍ରାଧିକାରରେ ପଦବୀ ଗୁଡ଼ିକ ପୂରଣ କରାଯାଉ। ସମସ୍ୟା କେରରେ ପ୍ରାଣନାଥ ସ୍ୱୟଂ ଶାସିତ ମହାବିଦ୍ୟାଳୟ, ଖାଲି ପଡ଼ିଛି 50% ଅଧ୍ୟାପକ ପଦବୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ କାହିଁକି ଖେଳ ଖେଳୁଛି ବିଭାଗ? ରାଜ୍ୟରେ ଶିକ୍ଷାର ବିକାଶ ନେଇ ଡିମ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଖୋର୍ଦ୍ଧାର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋଲିଯାଇଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। ତଳୁ ଉପର ଯାଏ ବହୁ ସମସ୍ୟାରେ ଗୁଡ଼େଇ ହୋଇଛି ରାଜ୍ୟର ଏହି ଅଗ୍ରଣୀ ଶିକ୍ଷାନୁଷ୍ଠାନ। ରାଜ୍ୟରେ ଏହି ବିଦ୍ୟାଳୟର ନାଁ ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଛାତ୍ରଛାତ୍ରୀ ଏଟା ପାଠ ପଢ଼ିବାକୁ ଆସିଥାନ୍ତି, କିନ୍ତୁ ଅଧ୍ୟାପକ ଅଭାବ ଯୋଗୁଁ ପାଠପଢ଼ାରେ ଦେଖାଦେଇଛି ଅନେକ ସମସ୍ୟା। ମହାବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 50% ଅଧ୍ୟାପକ ପଦବୀ, ହେଲେ ପିଲାମାନଙ୍କ ପାଠପଢ଼ା ପାଇଁ କାହାରି ନିଘା ନାହିଁ। ଆମ ପିଏନ୍ କଲେଜ ଏ ରାଜ୍ୟରେ ନାମଦାମୀ କଲେଜ, ବହୁତ ଦୂର ଦୂରାନ୍ତରୁ ପିଲାମାନେ ଏଠି ଆସିକି ଆଡ଼ମିସନ୍ କରୁଛନ୍ତି। ଯେଉଁମାନେ 10th ଟ୍ୱେଲ୍ଥରେ ଫାର୍ଷ୍ଟ ଡିଭିଜନ୍ ରଖୁଛନ୍ତି ସେମାନେ ଏଠି ଆଡ଼ମିସନ୍ ନେଇକି ପଢ଼ୁଛନ୍ତି, କିନ୍ତୁ ବାଧା ଏତିକି ଆସୁଛି ଯେ ଏଠି ଶିକ୍ଷକମାନଙ୍କ ସଂଖ୍ୟା କମ୍ ଅଛି, ଶିକ୍ଷକ ଶିକ୍ଷୟତ୍ରୀମାନେ ବହୁତ କମ୍ ଅଛନ୍ତି, ତ ପଢ଼ାରେ ସେମାନଙ୍କ ଅସୁବିଧା ସୃଷ୍ଟି ହେଉଛି। ତ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ପିଲାମାନଙ୍କର ଉନ୍ନତି ପାଇଁ, ପିଲାମାନଙ୍କର ପାଠପଢ଼ାରେ ଆଗକୁ ନେବା ପାଇଁ ଯଦି ସେମାନେ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଆଣିକି ଏଠି ମାନେ ନିବେଦନ କଲେ, ଆଣିକି ନିଯୁକ୍ତି କଲେ, ତାହେଲେ ଆମ ପାଇଁ ଭଲ ହେବ, ଯେମିତିକି ଆମେ ଆଗକୁ ଜାଣିପାରିବୁ, କିଛି କରିପାରିବୁ। ପିଏନ୍ କଲେଜ ହେଉଛି ଚଳପ୍ରଚଳିତ କଲେଜ, କିନ୍ତୁ ଏଠି ବାହାରୁ ମଧ୍ୟ ପିଲା ଆସିକି ପାଠ ମଧ୍ୟ ପଢ଼ୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏହା କି ଏଠାରେ ଯେତିକି ପରିମାଣର ଶିକ୍ଷକ ରହିବା ଦରକାର ସେତିକି ପରିମାଣର ଶିକ୍ଷକ ରହୁନାହାନ୍ତି, 80% ଶିକ୍ଷକ ଏଠାରେ ଅଭାବ ଅଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କି ଯଦି ଏଠାରେ ଶିକ୍ଷକ ନିୟୋଜିତ କରାଯାଏ ତେବେ ତାହେଲେ ଆମର ସିଲାବସ୍ ଠିକ୍ ସମୟରେ କମ୍ପ୍ଲିଟ୍ ହୋଇପାରିବ। 1958 ମସିହାରେ ସ୍ଥାପିତ ହୋଇଥିଲା ଏହି ମହାବିଦ୍ୟାଳୟ, 75 ଏକର ପରିମିତ ଜାଗାରେ ରହିଛି ଏହି ଅନୁଷ୍ଠାନ। ଆବଶ୍ୟକୀୟ ଭିତ୍ତିଭୂମି ଓ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି 2006 ଏହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ମିଳିଥିଲା, କିନ୍ତୁ ଅଧ୍ୟାପକ ଅଭାବ ଯୋଗୁଁ ଏବେ ଏଠାରେ ନାମ ଲେଖାଇବାକୁ ଆଗ୍ରହ ଦେଖାଉନାହାନ୍ତି ଛାତ୍ରଛାତ୍ରୀ। ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ସଭାପତି ଓ ପ୍ରିନ୍ସିପାଲ ଏନେଇ ସରକାରଙ୍କୁ ବାରମ୍ବାର ଚିଠି ଲେଖିବା ପରେ ବି ଫଳ ଶୂନ। ଆମେ ତ ସବୁଥର ଲେଖିକି ଦେଉଛୁ, ସେସନ ଆରମ୍ଭରେ ବି ଏମିତି ଦରକାର ପଡ଼ିଲେ ମିଡ୍ ସେସନରେ ବି ଆମେ ଲେଖିକି ଜଣେଇଛୁ ଯେ କି ଆମର ପାଖାପାଖି 101 ରୁ 47 ପୋଷ୍ଟ ଖାଲି ରହିଛି, ତଥାପି ଆମେ ପିଲାଙ୍କର ପାଠପଢ଼ା ତ ଆମେ ଆଉ ଉଣା କରିପାରିବୁନି, ଆମେ ସେଥିପାଇଁ ଗେଷ୍ଟ ଫାକଲ୍ଟି ରଖିକି ମ୍ୟାନେଜ୍ କରୁଛୁ, ଯାହାକି ଆମର ଆମ ଉପରେ ଫାଇନାନ୍ସିଆଲ ବର୍ଡ଼ନଟା ବହୁତ ପଡ଼ୁଛି, ବହୁତ କଷ୍ଟ ହେଉଛି। ଆମେ ଗେଷ୍ଟ ଫାକଲ୍ଟି ରଖିଛୁ, କ୍ଲାସ୍ର ସ୍ପାନ୍ ଗୁଡ଼ାକ ବଢ଼େଇଛୁ, ସୋ ଦ୍ୟାଟ୍ ଜଣେ ଜଣେ ଲେକ୍ଚରର୍ମାନଙ୍କ ଉପରେ ବହୁତ ବର୍ଡ଼ନ ପଡ଼ୁଛି, କ୍ୱାଲିଟି ଟିଚିଂ ଡେଫିନେଟଲି କମିଯାଉଛି। ଅନେକ ଗୁଡ଼ିଏ ଆମର ବିଭିନ୍ନ ସବଜେକ୍ଟରେ ପଦବୀ ଖାଲି ଅଛି, ତା'ର କାରଣ ହେଉଛି ସିନିୟର ଲେକ୍ଚରର୍ମାନେ ରିଟାୟାର୍ଡ କରିଯାଉଛନ୍ତି। ସୋ 45% ଟୋଟାଲ ସାଙ୍କ୍ସନ୍ ଷ୍ଟ୍ରେଙ୍ଥରୁ ଯେଉଁ ପଦବୀ ଖାଲି ଅଛି, କଲେଜରୁ ବହୁତ ଥର ଚିଠି ଯାଇଛି ଯେ ପଦବୀ ଗୁଡ଼ିକ ପୂରଣ କରାଯାଉ। ସେଠି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ସେ ବହୁତ ଲେଙ୍ଗଦି। ଶିକ୍ଷାର ମାନ ଓ ସମୃଦ୍ଧିକୁ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋଲିଛି ରାଜ୍ୟ ସରକାରଙ୍କର ଅସଲ ଚେହେରା। 50% ଅଧ୍ୟାପକ ଓ ଅଧ୍ୟାପିକାଙ୍କର ପଦବୀ ଖାଲି ପଡ଼ିଥିବା ବେଳେ ଏହା ଭିତରେ ବେଶୀ ହେଉଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା, ତେବେ ଏ ଦିଗରେ କେବେ ପଦକ୍ଷେପ ନେବେ ରାଜ୍ୟ ସରକାର ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।